ଯାଏ, ବହୁତ କଷ୍ଟ ହୁଏ, ବହୁତ କଷ୍ଟ। ଆପଣମାନେ ଜାଣିନାହାନ୍ତି ବୋଧେ। ତାକୁ ଗାଳି ମନ୍ଦ କରନ୍ତୁ ନାହିଁ। ଗାଣ୍ଡି ମରେଇବାକୁ। ତୁ ଗୋଟେ କଣ, ତୁ ନିଜେ କହ। ରାଣ୍ଡି ଛୁଆ, ରାଣ୍ଡି ଛୁଆ। ହଁ, ଠିକ କହିଛ। ସବୁ ସେ ସାୟା ତଳ ବାୟା ବସାର ଖେଳ। ଆଜିକାଲି କିଛି ଲୋକ ଅଛନ୍ତି, ଯେଉଁମାନେ ଭଲ ପାଇବାର ମାନେ କିଛି ବୁଝିପାରନ୍ତି ନାହିଁ। ସେଇ ଲୋକମାନଙ୍କ ପାଇଁ ପଦେ। ଭଲ ପାଇବା ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ। अच्छा, हमको सिखा रिया है। କ'ଣ ବୁଝିପାରିଲ? ଆଚ୍ଛା, ତମେ ଭଲ ପାଇଛ କି ନାହିଁ? ଭଲ ପାଇବା ଭଲ ପାଇବା କିଛି ନାହିଁ ମୋ ଭାଇ। ହଁ, ଠିକ କଥା। ତମେ କାହିଁ ଭଲ ପାଇବ? ତମେ ତ ତମ ସାୟା ତଳର ବାୟା ବସା ଦେଖେଇଲ ଆଉ। ତମ ସାୟା, ତମ ବାୟା ବସା ତମେ ଦେଖେଇଲ। ଆଉ କ'ଣ କ'ଣ ଜାଣିଛ, ଟିକେ କହିଲ। ଅ ଆ ହର୍ଷେଇ। ମାର୍କେଟରେ କିଛି ଦାରିଆଣୀ ବୁଲୁଛନ୍ତି, ଭଲ ପାଇବା ନାଁରେ ଟୋକାଙ୍କୁ ଦଉଛନ୍ତି ଫସେଇ। ଦିନେ ଏମିତି ଗୋଟେ ଟୋକା ଆପଣରେ ହାବୁଡ଼ିବ, ତମକୁ କୁକୁର ଭଳିଆ ପେଲିବ ନା। ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ହଁ, ଠିକ କହିଛ। हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गामछा भी खुल गया मेरा, लेंटी ये देखिए। ଅ ଆ ହସେଇ କହିବ, ଆମେ କ'ଣ କିଛି କହିପାରିବୁନି? ସେଇଥିପାଇଁ ପରା କଥାରେ ଅଛି, କ ଖ ଗ ଘ ଉ, ତମର ଯୋଉ ଆମକୁ ପସନ୍ଦ ନୁହଁ। କ'ଣ ବୁଝିପାରିଲ? କ୍ରିମ୍, ପାଉଡର, ଅତର, ଲିପଷ୍ଟିକ୍ ଲଗେଇକି ଇନଷ୍ଟାରେ ଭଲ ଟୋକା ବେପାର କରୁଛ। କ୍ରିମ୍, ପାଉଡର, ଅତର, ଲିପଷ୍ଟିକ୍ ଲଗେଇକି ଯଦି ଟୋକା ବେପାର କରୁଛନ୍ତି ଇନଷ୍ଟାଗ୍ରାମରେ, ତାହେଲେ ତମେ କ'ଣ କରୁଛ ଇନଷ୍ଟାଗ୍ରାମରେ? ଆଳୁ ନବ ଆଳୁ, ପିଆଜ ନବ ପିଆଜ। अच्छा, ठीक है, ठीक है। ଓ ଆଚ୍ଛା, ତମେ ତାହେଲେ ଏଇଆ କରୁଛ। ସେ ଟୋକା ମୋକା ବେପାର ଛାଡ଼, ହାଟରେ ଯାଇକି ଆଳୁ ପିଆଜ ବେପାର କର, ଦି ପଇସା ଇନକମ୍ ହବ। ଆଚ୍ଛା, ତମେ କୋଉ ହାଟରେ ବେପାର କରୁଛ? ତମ ଠିକଣା ଟିକେ ଦଉନ। अरे, कहना क्या चाहते हो? ତମ ହାଟକୁ ଯିବୁ, ତମଠୁ ପିଆଜ ଆଣିବୁ, ଆଳୁ ଆଣିବୁ। Queen, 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 miss queen. ନାରୀ ହେଇକି ନାରୀକୁ କ'ଣ ସପୋର୍ଟ ଦେବେ ଜାଣିକି ତାକୁ ସର୍ଟ ଆଉଟ୍ କ'ଣ କରିବେ? ଇଏ ଆସିଗଲେ ବହୁତ ଲମ୍ବା ଚଉଡ଼ା ଭାଷଣ କରିବା ପାଇଁ। ଆବେ, ତୁ ଗୋଟେ ନାରୀ, ଯଦି ନାରୀ ଭଳିଆ ହେଇ ରହିଥାନ୍ତୁ ନା, ତାହେଲେ ମୁଁ ନିଜେ ସପୋର୍ଟ କରିଥାନ୍ତି। ହେଲା, ତୁ ଗୋଟେ ନାରୀ ନୁହଁ, ତୁ ଗୋଟେ ବେଲଜ୍ଜା, ଅଲଜ୍ଜା, ଅଶିକ୍ଷିତ, ବଦମାସ, ଛତର ଖାଇ। ହଁ, ଠିକ କଥା କହିଛ। ଯେଉଁ ନାରୀମାନେ ସମ୍ମାନ ପାଇବା ପାଇଁ ଯୋଗ୍ୟ, ସପୋର୍ଟ ପାଇବା ପାଇଁ ଯୋଗ୍ୟ, ତ ତାକୁ ହିଁ ସପୋର୍ଟ କର, ତାକୁ ହିଁ ସମ୍ମାନ ଦିଅ। ଯେଉଁମାନେ ସପୋର୍ଟ ପାଇବା ପାଇଁ ଅଯୋଗ୍ୟ, ଯେଉଁମାନେ ସମ୍ମାନ ପାଇବା ପାଇଁ ଅଯୋଗ୍ୟ, ତ ସେଇ ନାରୀମାନଙ୍କୁ କେବେ ବି ସପୋର୍ଟ କର ନାହିଁ କି କେବେ ବି ସମ୍ମାନ ଦିଅ ନାହିଁ। କାହିଁକି ନା ସେଇ ନାରୀମାନଙ୍କୁ ସପୋର୍ଟ କଲେ, ସମ୍ମାନ ଦେଲେ ତାହାର ମୂଲ୍ୟ କିଛି ରହିବ। ठीक है, ठीक है, समझ गया, समझ गया, ठीक है। ଚୁଲି ଉପରେ ଭାତ ହାଣ୍ଡି, ଗଛରେ ଅଛଡା ଗୁଆ, ତୁ ଗୋଟେ କଣ, ତୁ ନିଜେ କହ। ରାଣ୍ଡି ଛୁଆ, ରାଣ୍ଡି ଛୁଆ। ହଁ, ଠିକ କଥା କହିଛ। ତାକୁ ଗାଳି ମନ୍ଦ କରନ୍ତୁ ନାହିଁ। ଗାଣ୍ଡି ମରେଇବାକୁ। ଏଇଟା ମୋ ରିକ୍ୱେଷ୍ଟ, ସିଙ୍ଗଲ ରିକ୍ୱେଷ୍ଟ। अरे, कहना क्या चाहते हो? ଆରେ ଛୋଡ଼ି ପୁଅ ଗଜପତି। ठीक है, समझ गया। ଜଗନ୍ନାଥ କରନ୍ତୁ ତୋତେ ସଦ୍ବୁଦ୍ଧି ଦିଅନ୍ତୁ, ଆଗକୁ ବଢ଼େ ଆଉ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କର। ଭଗବାନ ତୋତେ ଖୁସିରେ ରଖିବେ। ଏତେ ସବୁ କହିଲା ପରେ ବି ଯିଏ ସୁଧୁରୁନି, କଥାରେ ଅଛି, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଟେ। अच्छा, हमको सिखा रिया है। କ'ଣ ବୁଝିପାରିଲ କି? କିଛି ଲୋକ ଏମିତି ବି ଅଛନ୍ତି, ଖାଇବାକୁ ପାଉନାହାନ୍ତି, ତ ସେଇ ଲୋକମାନଙ୍କୁ ସାହାଯ୍ୟ କର। ତମର ଟିକେ ସାହାଯ୍ୟ ପାଇ ସେ ଆଜି ଦୁନିଆରେ ବଞ୍ଚିବା ପାଇଁ ଚେଷ୍ଟା କରିବେ। ତ ଏମିତି କିଛି କର, ଯେଉଁଥିପାଇଁ ଲୋକମାନେ ତମ ଉପରେ ଖୁସି ହେବେ, ତମକୁ ଭଲ ପାଇବେ। ତ ଏମିତି କିଛି କରନି, ଯେଉଁଥିପାଇଁ ଲୋକମାନେ ତମମାନଙ୍କୁ ଗାଳି କରିବେ। ଯଦି ଲୋକମାନଙ୍କ ପାଇଁ କିଛି ଭଲ କରିବ, ତ ତମେ ଏଇ ଦୁନିଆ ଛାଡ଼ିକି ଗଲା ପରେ ଲୋକମାନେ ତମମାନଙ୍କୁ ଭଲ ହିଁ କହିବେ। କାହିଁକି ନା ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯେମିତିକି ସେ ଏଇ ଦୁନିଆରେ ନଥାଇକି ବି ଲୋକମାନେ ଏବେ ବି ତାଙ୍କୁ ଝୁରୁଛନ୍ତି। ତ ଏମିତି କିଛି କାମ କର, ଯେମିତିକି ଲୋକମାନେ ତୁମକୁ ସାରା ଜୀବନ ମନେ ରଖିବେ। ଯେମିତିକି ଆମର ଗଜପତି ଭାଇ ଖରାପ ଲୋକଙ୍କ ପାଇଁ ଖରାପ ରୋଷ୍ଟିଂ କରନ୍ତି ଆଉ ଭଲ ଲୋକଙ୍କ ପାଇଁ ଭଲ ରୋଷ୍ଟିଂ କରନ୍ତି। ତ ଏମିତି କିଛି କର, ଯେମିତିକି ଲୋକମାନେ ତୁମକୁ ଭଲ ପାଇବେ ଆଉ ଆଗକୁ ବଢ଼େଇବେ। ଏମିତି ଖରାପ କରିକି ଆଗକୁ ବଢ଼ିବାଟା ଠିକ୍ ନୁହଁ, କାହିଁକିନା ଲୋକମାନେ କିଛି ଖରାପ କହିକି ତୁମକୁ ବଢ଼ଉଛନ୍ତି। ତ ଏମିତି କିଛି ଭଲ କାମ କର, ଯେମିତିକି ଲୋକମାନେ ସାରା ଜୀବନ ତୁମକୁ ଝୁରିବେ, ଭଲ ପାଇବା ଦେବେ, ଭଲ କଥା କହିବେ। ତ ଏମିତି କିଛି ଖରାପ କାମ କରନି, ଯେଉଁଥିପାଇଁ ଲୋକମାନେ ତୁମକୁ ଛି ଛାକରା କରିବେ। ସେଇଥିପାଇଁ କହୁଛି, ଯିଏ ଖରାପ ଅଛ ତ ଭଲ ହେଇଯାଅ। ତମମାନଙ୍କୁ ଲୋକମାନେ ଭଲ ହିଁ କହିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଏମିତି କିଛି ଖରାପ କରନି କି ଲୋକମାନେ ଯେମିତି ଗାଳି କରିବେ। ବେଧେଇ, ଏ ରାଣ୍ଡି, ଏ ଛତର ଖାଇ, ଆରେ ବାଗିଆ ଛୋଡି ପୁଅ, ଏ ଛୋଡି ଭଳିଆ ରାଣ୍ଡି ହିଁ ପାରିବ। ତୁ ଛୋଡି ଗେହି ଯାହା ବି ହେଇଥା, ଭାଇକୁ ଘଇତା କରିବୁ, ସଫା କରିବାକୁ ତ ବାଇଆ ବସା। ଚାଲ ଶଳା। ତେଣୁକରି ବୟସରେ ସାନ ହବୁ, ସେଥିପାଇଁ ମୁଁ ତୋତେ ସାନ ଭଉଣୀଟା ଭାବିକି ଗୋଟେ କଥା କହୁଛି। ଏ କଣ୍ଟ୍ରୋଭର୍ସି, ଏ ବାଦ ବିବାଦରୁ ଓହରିକି ଭଲରେ ଆସି ମାନେ ଭଲ ଭିଡ଼ିଓ କରୁଥିଲି ମୁଁ ବି, ଠାକୁରଙ୍କ ଭିଡ଼ିଓ କରୁଥିଲି ମୁଁ ବି, ଭଲ ଭଲ ଆଧୁନିକ ସଙ୍ଗ କରୁଥିଲି। ଏମିତି କିଛି ମୋ ଆଇଡ଼ିଆରେ ନଥିଲା ଖରାପ। ବହୁତ କଷ୍ଟ ହୁଏ, ବହୁତ କଷ୍ଟ, ଆପଣମାନେ ଜାଣିନାହାନ୍ତି ବୋଧେ। ତାକୁ ଗାଳିମନ୍ଦ କରନ୍ତୁ ନାହିଁ। ଏଇଟା ମୋ ରିକ୍ୱେଷ୍ଟ, ସିଙ୍ଗଲ ରିକ୍ୱେଷ୍ଟ। ରହିଲି, ନମସ୍କାର।